ସେଦିନ ଥିଲା ଅକ୍ଟୋବର 29, ମାନେ ମୋର ଜନ୍ମଦିନ। ସକାଳୁ ବୋଉ ଗାଧେଇ ମନ୍ଦିର ଯିବାକୁ ବାହାରୁଥାଏ। ହଠାତ୍ ବୋଉର ମୁଣ୍ଡ କଣ ହେଇଗଲା। ତଳେ ପଡୁ ପଡୁ ମୁଁ ଧରି ନେଲି। ସଙ୍ଗେ ସଙ୍ଗେ ତାକୁ ନେଇ ପାଖରେ ଥିବା କ୍ଲିନିକକୁ ଚାଲିଗଲି। ସେଠାରେ ଅଚାନକ ଦେଖା ହେଇଗଲା ଶୁଭଶ୍ରୀର। ଶୁଭଶ୍ରୀ ଥିଲା ସେ କ୍ଲିନିକର ମାଲିକାଣୀ ଏବଂ ଡକ୍ଟର। ତାକୁ ଦେଖି ମୋର ସବୁ ପଛ କଥା ମନେ ପଡୁଥାଏ। ଯେତେବେଳେ ମୁଁ କଲେଜରେ ପଢୁଥିଲି, ସେ ବି ଆମ କଲେଜରେ ପଢୁଥିଲା। କଲେଜ ଜୀବନରେ ସେ ମୋତେ ଥରେ କି ଦୁଇଥର ନୁହେଁ, ତିନି ଥର ପ୍ରେମ ନିବେଦନ କରିଥିଲା। ମାତ୍ର ମୁଁ ଥରେ ହେଲେ ବି ଗ୍ରହଣ କରିନଥିଲି, ବରଂ ଦୂରେଇ ଯାଇଥିଲି ତା ଜୀବନରୁ। ଆଜି ସେ ସଫଳତାର ପାହାଚ ପରେ ପାହାଚ ଚଢ଼ି ଜଣେ ଭଲ ଡକ୍ଟର, ତା ସହିତ ନିଜର କ୍ଲିନିକ୍। ଆଜି ମୁଁ ଯେତେବେଳେ ମୋ ବୋଉକୁ ନେଇକି ତା ପାଖକୁ ଆସିଛି, ସେ ଆଉ ମୋତେ ଫେରେଇ ଦେବନି ତ? ମୋ ଉପରେ ଥିବା ରାଗ ମୋ ବୋଉ ଉପରେ ସୁଝେଇବନି ତ? ଏସବୁକୁ ଭାବିକି କ୍ଷଣିକ ପାଇଁ ବିଚଳିତ ହୋଇ ପଡ଼ିଲି। କାନ୍ଥକୁ ଆଉଜି ବସି ପଡ଼ିଲି। ଆଖି ବନ୍ଦ କରି ନିଜକୁ ପ୍ରଶ୍ନ କରୁଥାଏ। ହଠାତ୍ କେହି ଜଣେ କାନରେ ହାତ ରଖିଲା ଆଉ କହିଲା, ହାପି ବାର୍ଥଡେ ତୁଫାନ। ଆଉ ବ୍ୟସ୍ତ ହୁଅନି, ମୁଁ ମାଆଙ୍କ ଚିକିତ୍ସା କରିଦେଇଛି, ସେ ଏବେ ପୁରାପୁରି ଠିକ୍ ଅଛନ୍ତି। ଏସବୁ ଶୁଣି ଆଖିରୁ ଖୋଲି ଦେଖିଲି ତମ ପାଖରେ ଶୁଭଶ୍ରୀ ଠିଆ ହୋଇଛି। ମୋ ଭିତରେ ସେତିକି ସାହସ ନଥିଲା ତା ଆଖିରେ ଆଖି ମିଶେଇ ତାକୁ କିଛି କହିଲା ଭଳି। ବାସ୍ ଆଖି ବନ୍ଦ କରି ଏତିକି କହିଲି, ଧନ୍ୟବାଦ ଶୁଭଶ୍ରୀ। ତୋର ଏଇ ମଣିଷ ପଣିଆ ପାଇଁ ଆଜି ଗୋଟେ ପୁଅର ଜନ୍ମଦିନରେ ତା ବୋଉର କିଛି ହେବା ଆଗରୁ ବଞ୍ଚେଇ ଦେଲୁ।